ଏହି ଡାଇଗ୍ରାମ କୁ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ଆଜି ଜାଣିବା ଧ୍ୱନାତ୍ମକ ଓଡ଼ିଆ ବ୍ୟଞ୍ଜନ ଲିପି। କୋଉ ଲିପି କୋଉ ବର୍ଣ୍ଣରେ ଆସେ? ପ, ଫ, ବ, ଭ, ମ। ଏଇଟା ଓଷ୍ଠ ବର୍ଣ୍ଣରେ ଆସେ। ଦନ୍ତସ୍ଥ ବର୍ଣ୍ଣରେ ଫ, ୱ ଏଇଟା ଆସେ। ଦନ୍ତ୍ୟ ବର୍ଣ୍ଣରେ ତ, ଥ, ଦ, ଧ ଆସେ। ବସ୍ୟ ବର୍ଣ୍ଣରେ ସ, ଜ, ନ, ଲ, ଲ, ର ଆସେ। ମୂର୍ଧନ୍ୟରେ ଟ, ଠ, ଡ, ଢ, ସ, ଣ, ଡ଼, ଢ ଆସେ। ତାଳବ୍ୟ ବର୍ଣ୍ଣରେ ସ, ଚ, ଛ, ଜ, ଝ, ଞ୍ୟ, ୟ ଆସେ। କଣ୍ଠ ବର୍ଣ୍ଣରେ କ, ଖ, ଗ, ଘ, ଙ ଆସେ ଓ କାଲ୍ୟ ବର୍ଣ୍ଣରେ ହ ଆସେ। ଏହି ସବୁ ବର୍ଣ୍ଣ ଆସେ। ଭଲ ଭାବରେ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।